ସ୍କୁଲରେ ଘଟିଲା ଭୌତିକ କାଣ୍ଡ। ପାଠପଢ଼ା ଚାଲିଥିବା ବେଳେ ମୂର୍ଚ୍ଛା ହେଉଯାଇଛନ୍ତି ଛାତ୍ରୀ, ଅଚେତ ହୋଇ ଏଣୁତେଣୁ ବି ଗପୁଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ବାଲିପଦ ସ୍ଥିତ ରଘୁନାଥ ସ୍ୱାମୀ ଉଚ୍ଚ ବାଳିକା ବିଦ୍ୟାଳୟରେ। ହଠାତ୍ ସ୍କୁଲର ଛାତ୍ରୀ ବିକଟାଳ ଚିକିତ୍ସା କରିବା ସହ ସେମାନଙ୍କଠାରେ ଅସ୍ୱାଭାବିକ ଲକ୍ଷଣ ଦେଖାଯାଉଅଛି। ଅଭିଯୋଗ ଆସୁଛି ଯେ ଏହା କୌଣସି ଭୌତିକ କାଣ୍ଡ କିମ୍ବା ତନ୍ତ୍ରବିଦ୍ୟାର ପ୍ରୟୋଗ। ସ୍କୁଲ ପରିସରରେ ଭୂତ କିମ୍ବା କୌଣସି ମୃତ ଲୋକର ଆତ୍ମା ଏଇଭଳି କରୁଥିବା ବିଶ୍ୱାସ କରୁଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣାକୁ ନେଇ ଛାତ୍ରୀ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମନରେ ଭୟ ବାତାବରଣ ଖେଳିଯାଉଅଛି। ସ୍କୁଲ ଯିବାକୁ ଡରୁଛନ୍ତି ଛାତ୍ରୀ। ବିଶେଷ କରି ଦଶମ ଶ୍ରେଣୀର ଛାତ୍ରୀ ଏମିତି ଭୌତିକ କାଣ୍ଡର ଶିକାର ହୋଇଛନ୍ତି। ଅନ୍ୟପଟେ ଗତ କିଛି ଦିନ ତଳେ ଉକ୍ତ ସ୍କୁଲରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ଏହି ଘଟଣାରେ ମୃତ ଛାତ୍ରୀଙ୍କର ମା ଗୁଣି କରି ତାଙ୍କୁ ମାରିଥିବା କଥା ସ୍କୁଲର ଛାତ୍ରୀମାନେ ଅସ୍ୱାଭାବିକ ଲକ୍ଷଣ କରୁଥିବା ସମୟରେ ବାରମ୍ବାର କହିବାର ଶୁଣିବାକୁ ମିଳୁଛି। ତେବେ ଏହା ଏକ ପ୍ରକାର ମାନସିକ ବିକୃତି ହୋଇଥାଇପାରେ କିମ୍ବା ଅତ୍ୟଧିକ ଭୟରେ ଏଇଭଳି ସ୍ୱଭାବ କରିଥାଇପାରନ୍ତି ବୋଲି ଡାକ୍ତର କହୁଛନ୍ତି। ମାତ୍ର ପରିବାରର ଲୋକେ ବା ସ୍ଥାନୀୟ ଲୋକମାନଙ୍କ କହିବା କଥା ଏହା କୌଣସି ଆତ୍ମା କାମ, କାରଣ ପୂର୍ବରୁ ସେହି ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। Bureau report, Pragati news.